ସସ୍ପେନ୍ସ ବଢ଼ାଉଛନ୍ତି ଅମରିନ୍ଦର। କଂଗ୍ରେସରେ ରହିବିନି କିନ୍ତୁ ବିଜେପି ଯିବି ନାହିଁ, ନିଜ ଟ୍ୱିଟ୍ ପେଜ୍ରେ ହଟାଇଲେ କଂଗ୍ରେସ ଟ୍ୟାଗ। ତାହେଲେ କ'ଣ ରହିବ ପରବର୍ତ୍ତୀ ରଣନୀତି? ସ୍ପଷ୍ଟ କରୁନାହାନ୍ତି ଆଭିମୁଖ୍ୟ। କଂଗ୍ରେସ ପରେ କେଉଁ ଦଳରେ ସାମିଲ ହେବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଖୁବ୍ ଶୀଘ୍ର ଦଳକୁ ବାଏ ବାଏ କରିବେ ଅମରିନ୍ଦର। ଟ୍ୱିଟର ଆକାଉଣ୍ଟରୁ କଂଗ୍ରେସ ନାଁ ହଟାଇବା ପରେ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ମୁଁ ଇସ୍ତଫା ଦେବି, ଦ୍ୱିତୀୟ ଥର ନିଷ୍ପତ୍ତି ନେବା ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବା ଲୋକ ମୁଁ ନୁହେଁ ବୋଲି ରୋକ୍ଠକ୍ ଶୁଣାଇଛନ୍ତି ଏହି ବରିଷ୍ଠ ନେତା। ଅମିତ ଶାହାଙ୍କୁ ସେ ଭେଟିବା ପରେ କ୍ୟାପ୍ଟେନ୍ ବିଜେପିରେ ସାମିଲ ହେବା ନେଇ ହେଉଥିବା ଚର୍ଚ୍ଚାରେ ମଧ୍ୟ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଜେପିରେ ସାମିଲ ହେବି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ କ'ଣ ରହିବ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ, ତାକୁ ନେଇ ଉତ୍କଣ୍ଠା ବଢ଼ୁଛି। ମୁଁ 52 ବର୍ଷ ଧରି ରାଜନୀତିରେ ରହିଛି, ମୋର ନିଜସ୍ୱ ନୀତି ଓ ବିଚାର ରହିଛି। ଯେଉଁଭଳି ଢଙ୍ଗରେ ହାଇକମାଣ୍ଡ ମୋତେ ଅପମାନିତ କରିଛନ୍ତି, ମୋ ଉପରୁ ଆସ୍ଥା ହରାଇଛନ୍ତି, ତେଣୁ ସେ ଦଳରେ ମୋର ରହିବାର ନାହିଁ। ଗତ 2 ମାସ ମଧ୍ୟରେ କଂଗ୍ରେସ ନେତୃତ୍ୱ ମୋତେ 3 ଥର ଅପମାନିତ କରିଛନ୍ତି, ଯାହା ଉପରେ ଆସ୍ଥା ରହିଛି ଦଳ ତାଙ୍କୁ ଦାୟିତ୍ୱ ଦେଉ ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ, ଏଭଳି ସମୟରେ ଅମରିନ୍ଦରଙ୍କ ଭୂମିକା ଉପରେ ସବୁକିଛି ନିର୍ଭର କରୁଛି। ନିଜ ରାଜନୈତିକ କ୍ୟାରିୟରରେ ସେ ଯେଉଁ ସମର୍ଥନ ପାଇଛନ୍ତି ତାହା ହିଁ ବଡ଼ ପୁଞ୍ଜି, ଆଉ ସେ ପୁଞ୍ଜିକୁ ଆଧାର କରି ଖେଳ କରିବେ ଅମରିନ୍ଦର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।